ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ତ୍ରିଭୁବନ ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି। ଯଦି ବି ଆପଣମାନେ ଏହି ତ୍ରିଭୁବନ ବଶୀକରଣ ପ୍ରୟୋଗ ବିଧିକୁ କରିଦେବେ, ତାହେଲେ ଏ ଦୁନିଆର ସମସ୍ତ ବ୍ୟକ୍ତିଙ୍କୁ ଆପଣମାନେ ଗୋଟିଏ ମିନିଟ୍ ଭିତରେ ବଶୀଭୂତ କରିପାରିବେ। ତ ଆପଣମାନେ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ ଏବଂ କେଉଁ ବାର ଦିନ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇ ଦେବି। କିନ୍ତୁ ତାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମରି ସମସ୍ତ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଏବଂ ସେ ଭିଡ଼ିଓକୁ ମଧ୍ୟ ଦେଖିକି କିଛି ଶିଖିପାରିବେ। ଏବଂ ଯେଉଁ ଭାଇ ଓ ଭଉଣୀମାନେ ମନ୍ତ୍ର, ଯନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରୁଛନ୍ତି, ତାହେଲେ ଏକା ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁ ଭାଇ ଓ ଭଉଣୀମାନଙ୍କୁ ମନ୍ତ୍ର, ଯନ୍ତ୍ର, ଯନ୍ତ୍ର, ତନ୍ତ୍ର ଉପରେ ବିଶ୍ୱାସ ନାହିଁ, ତାହେଲେ ଏହି ଭିଡ଼ିଓକୁ ଦେଖନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର, ତାହେଲେ ଆମରି ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଆପଣଙ୍କର ଲଭ୍ ପ୍ରୋବ୍ଲେମ୍ ଅଛି କିମ୍ବା ଜବ୍ ପ୍ରୋବ୍ଲେମ୍ କିମ୍ବା ଆପଣଙ୍କର ବେପାର ବଣିଜ ପାଇଁ ତାବିଜ କିମ୍ବା ସ୍ୱାମୀ ବଶୀକରଣ କିମ୍ବା ସ୍ତ୍ରୀ ବଶୀକରଣ କିମ୍ବା ଯାହା ବି ଆପଣଙ୍କର ବଶୀକରଣ ଦରକାର ଥାଏ, ତାହେଲେ ଆମର ଏହି ନମ୍ବରରେ ଯୋଗାଯୋଗ କରିକି ନିଶ୍ଚୟ ଏଇ ତାବିଜଟାକୁ ଅର୍ଡ଼ର କରିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ଦେଖନ୍ତୁ, ଆପଣମାନେ ଏହି ପ୍ରୟୋଗଟିକୁ କେଉଁ ବାର ଦିନ କରିବେ ନା, ଏହି ପ୍ରୟୋଗଟିକୁ ଆପଣମାନେ କୌଣସି ରବିବାର ଦିନ କରିବାକୁ ପଡ଼ିବ। ଏବଂ ଆପଣଙ୍କୁ କ'ଣ କ'ଣ ଆବଶ୍ୟକ? ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ ବିଷ୍ଣୁକାନ୍ତି ଗଛର ଖଣ୍ଡିଏ ଚେର ଏବଂ ଦ୍ୱିତୀୟରେ ଦରକାର ହେବ ଆପଣଙ୍କୁ ଗୋଟିଏ ନାଳି ସୂତା। ତ ଆପଣମାନେ ଏ ଦୁଇଟା ଜିନିଷକୁ ସଂଗ୍ରହ କରିବେ, ମାନେ ବିଷ୍ଣୁକାନ୍ତି ଗଛକୁ ଯିବେ ଏବଂ ବିଧିବିଧାନ ଅନୁଯାୟୀ ତାହାକୁ ନିମନ୍ତ୍ରଣ କରିକି ଖଣ୍ଡିଏ ଚେର ଉପାଡ଼ି ଆଣିବେ ଏବଂ ଉପାଡ଼ି ଆଣି ସାରିଲା ପରେ ତାହାକୁ ଭଲ ଭାବରେ ଧୋଇକି ଶୁଖାଇ ଦେବେ। ତାହାପରେ ସେଇଟା ଶୁଖିଗଲା ପରେ ଆପଣମାନେ ସେ ନାଳି ସୂତାରେ ସେଇଟାକୁ ବାନ୍ଧି ଦେବେ ଏବଂ ବାନ୍ଧି ଦେଲା ପରେ ଆପଣଙ୍କର ହାତରେ ଧରିବେ ଏବଂ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣମାନେ କେବଳ 1001 ବାର ଜପ କରିବାକୁ ପଡ଼ିବ ଏବଂ ସେଇଟା 1001 ବାର ଜପ କରିକି ସିଦ୍ଧ କରିନେବେ। ତାପରେ ଏହି ମନ୍ତ୍ରକୁ ଆଉ 3 ଥର ଜପ କରିବେ ଏବଂ ସେଇଟାକୁ, ମାନେ ସେ ଯେଉଁ ବିଷ୍ଣୁକାନ୍ତିର ଚେର ଏବଂ ସେ ନାଳି ସୂତାରେ ବାନ୍ଧିଥିବେ, ସେଇଟାକୁ ଆପଣଙ୍କର ଅଣ୍ଟାରେ ବାନ୍ଧି ଦେବେ ଏବଂ ଆପଣମାନେ ଯେଉଁ ସ୍ଥାନକୁ ଯିବେ, ଯାହାକୁ ଦେଖିଦେବେ, ସେ ଗୋଟିଏ ମିନିଟ୍ ପରେ ବଶୀଭୂତ ହୋଇଯିବ କିମ୍ବା ମୋହିନୀ ହେବାକୁ ଲାଗିବ, ତା ସହିତ ଆକର୍ଷଣ ମଧ୍ୟ ହେବ। ତ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣମାନେ ଆମର ଏହି ପ୍ରୟୋଗଟିକୁ ଭଲ ଭାବରେ ବୁଝି ଯାଇଥିବେ ଏବଂ ଆପଣମାନଙ୍କୁ ଯଦି ବି ଆମ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ, ଯାହାରି ଫଳରେ ସେମାନେ ମଧ୍ୟ ଏହି ଭିଡ଼ିଓକୁ ଦେଖିକି କିଛି ଶିଖିପାରିବେ। ତ ବନ୍ଧୁଗଣ, ଆଜି ତ ସମୟ ହେଇଯାଇଛି। ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।